ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ଆହୁରି ପାଞ୍ଚ ଦିନ ତାତି ଆସନ୍ତାକାଲି ସୃଷ୍ଟି ହୋଇପାରେ ଲଘୁଚାପ ଏପଟେ ପନ୍ଦର ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି ରବିବାର 44 degrees ସହ ସମ୍ବଲପୁର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା ଏଥିସହ 15 ସ୍ଥାନରେ ତାପମାତ୍ରା 40 degrees ଉପରେ ରହିଥିବା ବେଳେ ସନ୍ଧ୍ୟାରେ ଭଦ୍ରକ ଯାଜପୁର ଢେଙ୍କାନାଳ ସମ୍ବଲପୁର ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା ସେହିପରି ରାତିରେ ଭୁବନେଶ୍ୱର କଟକ ସହର ସମେତ କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ସୂଚନା ରହିଛି ତେବେ ଆସନ୍ତା ପାଞ୍ଚ ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଅଧିକାଂଶ ସ୍ଥାନରେ ତାପମାତ୍ରା 42 degrees ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଅନ୍ୟପକ୍ଷରେ ଆଜି 15 ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିସବୁ ଜିଲ୍ଲା ହେଉଛି ଯାଜପୁର ବାଲେଶ୍ୱର ଭଦ୍ରକ ଅନୁଗୁଳ ଢେଙ୍କାନାଳ ବଲାଙ୍ଗୀର କଳାହାଣ୍ଡି କନ୍ଧମାଳ ଗଞ୍ଜାମ ଗଜପତି ନୟାଗଡ଼ ନବରଙ୍ଗପୁର କୋରାପୁଟ ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏଥିସହ ଏହି କାଳବୈଶାଖୀ ସମୟରେ ପବନ ବେଗ 50-60 kilometers ରହିବା ନେଇ ସୂଚନା ରହିଛି ସୂଚନା ଥାଉ କି ରବିବାର ବୌଦ୍ଧର ତାପମାତ୍ରା 43.5 degrees ଛୁଇଁଥିବା ବେଳେ ବଲାଙ୍ଗୀର ତାପମାତ୍ରା 43.3 degrees ଓ ସୋନପୁରରେ 43.1 degrees ରେକର୍ଡ କରାଯାଇଛି ଏହା ପଛକୁ ହୀରାକୁଦରେ 42.6 degrees ଝାରସୁଗୁଡ଼ା ଓ ଭବାନୀପାଟଣାରେ 42.5 degrees ସୁନ୍ଦରଗଡ଼ 42.4 degrees ରାଉରକେଲା 42.2 degrees ଟିଟିଲାଗଡ଼ ଓ ବରଗଡ଼ରେ 42 degrees ମାଲକାନଗିରି 41.7 degrees ତାଳଚେର 40.8 degrees ଅନୁଗୁଳ 40.7 degrees ଓ ବାରିପଦାରେ ତାପମାତ୍ରା 40.5 degrees ଛୁଇଁଥିଲା ଆଉ ସେପଟେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏହା ଦକ୍ଷିଣ ଓ ପୂର୍ବ ଭାରତକୁ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବକୁ ପ୍ରଭାବିତ କରିପାରେ